ପ୍ରେମ ଏକ ମିଠା ଆକର୍ଷଣ, ପ୍ରେମ ଏକ ନିଆରା ଅନୁଭବ ଆଉ ଏକ ଅଜଣା ଅନୁଭୂତି ଆଉ ଭାରି ନିଆରା ଲାଗେ ଜୀବନରେ ହୋଇଥିବା ପ୍ରଥମ ପ୍ରେମ। ସୁମିତଙ୍କ ସହିତ ସେଦିନ ମୋର ଦେଖା ହୋଇଥିଲା କଲେଜରେ। ଜାଣିନି ଆଗରୁ ତାଙ୍କୁ ଦେଖିଥିଲି ଅବା ପ୍ରଥମ ଥର ଦେଖୁଛି। ଜୀବନର ଏହି ଅଚିହ୍ନା ବାଟରେ ଅନେକ ଲୋକମାନଙ୍କ ସହ ଭେଟ ହୁଏ। କିଏ କେବେ ଅଚିହ୍ନାରୁ ଚିହ୍ନା ପାଲଟି ଯାଆନ୍ତି ତ ଆଉ କିଏ ସେମିତି ଆଖିର ଆଢ଼ୁଆଳରେ ରହିଯାଆନ୍ତି। କଲେଜରେ ଅନେକ ପୁଅଙ୍କ ସହ ଦେଖା ହୁଏ, କିନ୍ତୁ ଏ ଆଖି ସମସ୍ତଙ୍କ ଉପରେ ନଜର ରଖିପାରେନି କି ସମସ୍ତଙ୍କ ଚେହେରା ମନେ ରଖି ହୁଏନି। କିନ୍ତୁ ଯେତେବେଳେ ଜଣେ ଭଲ ଲାଗେ, କେଜାଣି କାହିଁକି ଏ ଆଖି ଖୋଜି ବୁଲେ କେବଳ ସେଇ ଚେହେରା। ସୁମିତ ସେଦିନ ଅନ୍ୟମନସ୍କ ଭାବେ ପଛକୁ ଚାହିଁକି ଯାଉଥିଲେ ଆଉ ହଠାତ୍ ଝୁଣ୍ଟି ପଡ଼ିଲେ। ତାଙ୍କ ହାତରେ ଥିବା ବହି ଛିଟକି ପଡ଼ିଲା। ମୁଁ ବସିଥାଏ ଘାସର ଗାଲିଚା ଉପରେ। ହଠାତ୍ ତାଙ୍କ ନଜର ପଡ଼ିଗଲା ମୋ ଉପରେ। ଆଉ କିଛି ସମୟ ପାଇଁ ସେ ମୋତେ ଚାହିଁ ରହିଗଲେ ଆଉ ହସି ଦେଇ ଚାଲିଗଲେ। ମୁଁ ମଧ୍ୟ ହସିଦେଲି। କେଜାଣି କାହିଁକି ତାଙ୍କର ସେଇ ହସ ସିଧା ଆସି ମୋ ହୃଦୟରେ ଘର କରି ରହିଯାଇଥିଲା। ତାଙ୍କ ପାଖକୁ ଗଲି, ପଚାରିଲି କିଛି ହେଇନି ତ? ଆଉ ବହି ଗୁଡ଼ିକ ଉଠେଇ ତାଙ୍କ ହାତକୁ ଦେଲି। ତାଙ୍କ ହାତରେ ମୋ ହାତର ସ୍ପର୍ଶ କରିବାରୁ ଦେହରେ ମୋର ଶିହରଣ ଖେଳି ଯାଇଥିଲା ଆଉ ମୁଁ ପାଇଥିଲି ଏକ ଅଜବ ଅନୁଭୂତି। ସେହିଦିନଠାରୁ ସୁମିତ ଯେତେବେଳେ ମୋତେ ଦେଖନ୍ତି ହସି ଦିଅନ୍ତି, ମୁଁ ମଧ୍ୟ ହସିଦିଏ। ମୋତେ ନିଜ ଅଜାଣତରେ ମୋର ଆଖି ଦୁଇଟି ସବୁବେଳେ ଖୋଜି ବୁଲୁଥିଲା ସୁମିତକୁ, ଯେଉଁଥିପାଇଁ ତାଙ୍କ ସହ ମୋର ବାର ବାର ଦେଖା ହେଉଥିଲା। ସବୁବେଳେ ଥାଏ ତାଙ୍କର ସେ ନିରୀହ ଚାହାଣୀ, ଯେଉଁଟା ମୋତେ ବେଶ ଭଲ ଲାଗେ। ଆଉ ହସିଦେଲେ ତାଙ୍କ ଗାଲରେ ଖେଳିଯାଏ ଭଉଁରୀ। ମୋତେ ଲାଗେ ଯେମିତି ମୁଁ ସୁମିତଙ୍କ ବିଷୟରେ ବହୁତ କିଛି ଭାବୁଛି। ଆଉ ରାତିରେ ସ୍ୱପ୍ନରେ ମଧ୍ୟ ସବୁବେଳେ ସୁମିତ ଆସନ୍ତି। ଦିନେ ନିରୋଳାରେ ବସି ମୁଁ ମୋ ହୃଦୟକୁ ପଚାରିଲି, ମୋର ଏମିତି କାହିଁକି ହେଉଛି? ଉତ୍ତର ମିଳିଲା କ'ଣ ଜାଣିଛନ୍ତି? ଏଇଟା ହେଉଛି ବୋଧହୁଏ ପ୍ରେମର ପ୍ରଥମ ପାହାଚ। ସତରେ କେତେ ରୋମାଞ୍ଚକର ଏହି ପ୍ରେମର ପ୍ରଥମ ପାହାଚ। ମନଟା ଆକାଶରେ ଉଡ଼ିଲା ପରି ଲାଗୁଛି। ହେଲେ ସୁମିତ କ'ଣ ମୋତେ ଭଲ ପାଆନ୍ତି? ମୁଁ ଯେମିତି ତାଙ୍କ କଥା ଭାବୁଛି, ସିଏ ବି କ'ଣ ସେମିତି ମୋ କଥା ଭାବୁଥିବେ? ଏବେ ରାତିରେ ଛାତ ଉପରେ ଜହ୍ନ ଆଲୁଅରେ ବସିବାକୁ ଭାରି ଭଲ ଲାଗୁଛି। ସେଇ ଜହ୍ନ ଆଲୁଅରେ ବସି ବସି ସୁମିତଙ୍କ ପାଇଁ ପ୍ରେମର କବିତା ଲେଖୁଛି। ହେଲେ ସୁମିତ କ'ଣ ମୋତେ ଭଲ ପାଆନ୍ତି? ଭାବିଲି ସୁମିତକୁ ଦିନେ ମୋ ମନର କଥା ଖୋଲି କହିଦେବି। କିନ୍ତୁ ମୁଁ ଯେ ତାଙ୍କ ବିଷୟରେ ତ କିଛି ବି ଜାଣିନି। ତାଙ୍କ ପରିବାର ବିଷୟରେ କିଛି ଜାଣିନି। ତାଙ୍କ ଜାତି ଗୋତ୍ର ମଧ୍ୟ ଜଣା ନାହିଁ। ଏମିତି ଅନ୍ଧ ଭାବେ ତାଙ୍କୁ ଭଲ ପାଇ ବସିଥିଲି। ଆଉ ଏମିତି ଅନ୍ଧ ଭାବେ ତାଙ୍କୁ ଭଲ ପାଇ ବସିଲେ ଭୁଲ ହୋଇଯିବନି ତ? କିନ୍ତୁ ପ୍ରକୃତରେ ପ୍ରେମ କ'ଣ ଦେଖେ? ଉଚ୍ଚ ନିଚ, ଭଲ ମନ୍ଦ ନା ଜାତି ଗୋତ୍ର? ନା, ପ୍ରେମରେ ତ ଏସବୁ ଆବଶ୍ୟକ ନାହିଁ। ଏମିତି ଅନେକ ଭାବନା ମୋ ମନକୁ ଆସୁଥାଏ, କିନ୍ତୁ ସୁମିତ ଯେମିତି ମୋ ହୃଦୟରେ ବସି ରହିଥାନ୍ତି। ଭାବିଲି ସେ ଯାହା ହେଉ ମୋ ମନ କଥା କିନ୍ତୁ ଖୋଲି କହିଦେବି। ସେଦିନ ମୋର କ୍ଲାସ୍ ଥାଏ 10ଟା ବେଳେ ଆଉ ମୁଁ ଯାଇ କଲେଜରେ ପହଞ୍ଚିଲି 8ଟାରେ। ମୋତେ ଲାଗୁଥାଏ ଯେମିତି ସେଦିନ ଘଣ୍ଟା ଗୁଡ଼ିକ ସ୍ଲୋ ଚାଲୁଛି। ଜଣକୁ ଅପେକ୍ଷା କରିବା ଯେ କେତେ କଷ୍ଟ କେବଳ ଅପେକ୍ଷା କରିଥିବା ଲୋକ ହିଁ ଜାଣେ। ସେଦିନ କାହିଁକି କେଜାଣି ସୁମିତ ମୋତେ ଆହୁରି ସୁନ୍ଦର ଲାଗୁଥିଲେ। ମୁଁ କିଛି କହିବା ପୂର୍ବରୁ ସେ ମୋ ପାଖକୁ ଆସିଲେ ଆଉ କହିଲେ, କଲେଜ ମ୍ୟାଗାଜିନରେ ପ୍ରକାଶିତ ହୋଇଥିବା ତୁମର ଯେଉଁ କବିତା ମୋ ପ୍ରିୟ ବହୁତ ଭଲ ହୋଇଛି। କେଜାଣି କାହିଁକି ମୋ ନିଜ ଅଜାଣତରେ ମୋ ପାଟିରୁ ବାହାରି ଆସିଲା, ତାର ଶ୍ରେୟ ତ ତୁମେ। ତୁମ ବିନା କ'ଣ ସେ କବିତାଟି ଲେଖିପାରିଥାନ୍ତି? ସୁମିତକୁ ବୁଝିବାକୁ ଆଉ ବାକି ନଥିଲା ଆଉ ସେ ହସି ଦେଇ ମୁହଁ ବୁଲେଇ ଚାଲିଗଲେ। ମୁଁ କିନ୍ତୁ ଜାଣିପାରିଲିନି ସେ ମୋତେ ଭଲ ପାଉଛନ୍ତି ନା ନାହିଁ। ସେଦିନ ସନ୍ଧ୍ୟାବେଳେ ମୁଁ ଘରେ ବସିଥାଏ। ମୋ ଫୋନ୍ ରିଙ୍ଗ ହେଲା। ମୋର ଜଣେ ସାଙ୍ଗ ମୋତେ ଫୋନ୍ କରିଥିଲା। କହିଲା ସୁମିତଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଯଦି ତୋର ତାଙ୍କୁ ଦେଖା କରିବାର ଇଚ୍ଛା ଅଛି, ତାହେଲେ ଯେତେ ଶୀଘ୍ର ପାରୁଛୁ ଆସି ଦେଖା କରିଯା। ସୁମିତ ଚାହୁଁଛନ୍ତି ଶେଷ ଥର ପାଇଁ ସେ ତୋତେ ଦେଖା କରିବାକୁ। ମୋର ପାଦ ତଳୁ ଯେମିତି ମାଟି ଖସିଗଲା। ସ୍କୁଟି ବାହାର କରି ଚାଲିଲି। ଦେଖିଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁମିତ ପଡ଼ି ରହିଥାନ୍ତି। ତାଙ୍କୁ ଘେରି ରହିଥାନ୍ତି ଅନେକ ଲୋକେ। ମୋତେ ଦେଖି ସୁମିତ ହସିଦେଲେ ଆଉ ଆଖିରେ ଇସାରା ଦେଲେ ତାଙ୍କ ପାଖକୁ ଯିବାକୁ।
ଦୌଡ଼ି ଗଲି ବି ତାଙ୍କ ପାଖକୁ, ତାଙ୍କୁ ଜାବୁଡ଼ି ଧରିଲି। ସେ କହିଲେ, ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ଭଗବାନ ବୋଧେ ହୁଏ ଆମ ପ୍ରେମକୁ ସହିପାରିଲେନି, ଆଉ ଶେଷରେ ସୁମିତକୁ ନେଇଗଲେ ମୋ ପାଖରୁ। ମୋତେ ଯେମିତି ସବୁକିଛି ଅନ୍ଧାର ଦେଖାଯାଉଥାଏ। ହଠାତ୍ ଦେଖିଲି ସୁମିତଙ୍କ ଦେହ ଶିଥିଳ ହୋଇଗଲା, ଆଉ ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ବହୁତ ଦୂରକୁ। କିନ୍ତୁ ଆଜି ବି ମୋର ପ୍ରଥମ ପ୍ରେମ ସେମିତି ଜୀବିତ ହୋଇ ରହିଛି। ଆଜି ବି ମୋ କବିତାରେ ସୁମିତ ନାୟକ ସାଜୁଛନ୍ତି, ଆଉ ମୁଁ ତାଙ୍କ ନାୟିକା।